ହାଏ ଭିୱର୍ସ, ଆଜି ସଦାସର୍ବଦା ବ୍ୟବହାର କରୁଥିବା ହଳଦୀର କିଛି ଔଷଧୀୟ ଗୁଣ ସମ୍ପର୍କରେ ଆମେ ଆଲୋଚନା କରିବା ଏହି ଫ୍ରେଶ୍ ଏପିସୋଡ଼ରେ ହେଲ୍ଥ ପାର୍କର। ହଳଦୀ, ହଁ ହଳଦୀ, ବରକ୍ଷୀର ସଙ୍ଗରେ ହଳଦୀ ଗୁଣ୍ଡ ମିଶାଇ ଖାଇଲେ ମେହ ଓ ପ୍ରମେହ ଆଦି ନିବାରିତ ହୁଏ। ଗୁଡ଼ ସଙ୍ଗରେ କଞ୍ଚା କଦଳୀ ରସ ମିଶାଇ ସେବନ କରିଲେ ଶୀତପିତ୍ତ, ପିରଜ ରୋଗ ଏବଂ ଆମବାତ ଆଦି ରୋଗ ନିବାରିତ ହୁଏ। ଅଳ୍ପ ଗୋମୂତ୍ର ସଙ୍ଗରେ ହଳଦୀ ଗୁଣ୍ଡ ମିଶାଇ ପ୍ରତ୍ୟହ ସେବନ କରିଲେ ବ୍ରଣ, ନାଡ଼ି, ଅପଚି, ବିଚର୍ଚିକା, ଶୋଥ, ବାଗି, ଭଗନ୍ଦର, କଣ୍ଡୁ, ଅମ୍ଳପିତ ବିକାର, ବିଦ୍ରଧି ରୁଦ୍ର ଓ ମଚଳ ପ୍ରଭୃତି ଯାବତୀୟ ପ୍ରକାରର ଚର୍ମରୋଗ ନିବାରିତ ହୁଏ। ହଳଦୀ ଗୁଣ୍ଡ କିମ୍ବା କଟା ହଳଦୀକୁ ଗବ୍ୟଘୃତ ସଙ୍ଗରେ ମିଶାଇ ସେବନ କରାଇଲେ ସ୍ଥାବର ଓ ଜଙ୍ଗମ ଉଭୟ ପ୍ରକାରର ବିଷ ବିନାଶ ହୁଏ। ବଟା ହଳଦୀ ସଙ୍ଗରେ ଗାଈ ଘିଅ, ମହୁ ଓ ସୈନ୍ଧବ ଲୁଣ ମିଶାଇ ସେବନ କରିଲେ ସର୍ପବିଷ ନଷ୍ଟ ହୁଏ। ବଟା ହଳଦୀ ସଙ୍ଗରେ ଚୂନ ମିଶାଇ ନିଆଁରେ ଗରମ କରି ଦେହରେ କୌଣସି ଅଙ୍ଗ ଭାଙ୍ଗି ଯାଇଥିଲେ ସେ ସ୍ଥାନରେ ପ୍ରଲେପ ଦେଇ ପଟି ବାନ୍ଧିଦେଲେ ଭାଙ୍ଗିବା ସ୍ଥାନଟି ଯୋଡ଼ି ହୋଇଯାଏ ଏବଂ ତତ୍ଜନିତ ସମସ୍ତ ପ୍ରକାରର ଜ୍ୱାଳା, ଯନ୍ତ୍ରଣା ଆଦି ନିବାରିତ ହୋଇଥାଏ। କଟା ହଳଦୀ ଓ ଲୁଣ ଏ ଦୁଇ ଦ୍ରବ୍ୟକୁ ଏକତ୍ର ଜଳରେ ଗୋଳି ଜୋକ କାମୁଡ଼ିବା ସ୍ଥାନରେ ଢାଳିଲେ ତାହାର ବିଷ ନିବାରିତ ହୁଏ। ହଳଦୀ ସଙ୍ଗରେ ସମପରିମିତ ନିମ୍ବପତ୍ର ମିଶାଇ ବାଟି ଦେହରେ ଲେପିଲେ କଣ୍ଡୁ, ଦଦ୍ରୁ, ବ୍ରଣ, ଶୁଷ୍କ ବ୍ରଣ, ଅମ୍ଳପିତ ବିକାର, ବିଚର୍ଚିକା ଓ ଯାବତୀୟ ପ୍ରକାର କୃମିଦୋଷ ନିବାରିତ ହୋଇଥାଏ। ଗୋମୂତ୍ର ସଙ୍ଗରେ କଞ୍ଚା କଦଳୀ ରସ ମିଶାଇ ପ୍ରତ୍ୟହ ସକାଳୁ ସେବନ କଲେ କୁର୍ମି, ପାଣ୍ଡୁକାମଳ, ଅମ୍ଳପିତ, ଭଗନ୍ଦର, କୁର୍ମିଦୋଷରୁ ଯାବତୀୟ ପ୍ରକାରର ଉପସର୍ଗ, କଣ୍ଡୁ, କୁଷ୍ଠ, ବ୍ରଣ, ନାଡ଼ିବ୍ରଣ, ଶୁଷ୍କ ବ୍ରଣ, ପିନସ, ମଚଳା, ବିଦ୍ରୋହୀ, ଅପଚି, ଗଣ୍ଡମାଳା ଓ କର୍ଣ୍ଣମୂଳ ଫୁଲା ପ୍ରଭୃତି ନିବାରିତ ହୋଇଥାଏ। ହଳଦୀ ଓ ଗୋଲମରିଚ ଏ ଦୁଇ ଦ୍ରବ୍ୟକୁ ଏକତ୍ର ଜଳରେ ସିଝାଇ ଛାଣି ପାନ କରାଇଲେ ଉଦର ବିଷ ଓ ବାହ୍ୟିକ ବିଷ ଉଭୟ ପ୍ରକାର ନିବାରିତ ହୋଇଥାନ୍ତି। ପ୍ରତ୍ୟହ ହଳଦୀ ରସ କିଛି ପାନ କଲେ କୌଣସି ଦିନ ରୋଗ ହୋଇପାରେ ନାହିଁ। ଏହି ଉପାୟ ଦ୍ୱାରା ଦିନକୁ ଦିନ କାନ୍ତି ବର୍ଦ୍ଧିତ ହୁଏ। ଚର୍ମ ରୋଗ, ବିବିଧ ପ୍ରକାରର କୃମି ରୋଗ ଓ ଯାବତୀୟ ପ୍ରକାରର ଶ୍ରୀହୀନତା ପ୍ରଭୃତି ଦୂର ହୋଇ ଦେହ ଭଲ ରହେ। ହଳଦୀ ଓ ଦୁବ ଏ ଦ୍ରବ୍ୟକୁ ଏକତ୍ର ବାଟି ଲଗାଇଲେ ବ୍ରଣ, କଣ୍ଡୁ, କ୍ଷତ, ବିଚର୍ଚିକା, ଉପଦଂଶ, କ୍ଷତ, ଆମବାତ, ରକ୍ତବାତ, ପିତ୍ତଜ ରୋଗ ଓ ଯାବତୀୟ ପ୍ରକାରର ଚର୍ମରୋଗ ନିବାରିତ କରେ। କଞ୍ଚା ହଳଦୀ ରସକୁ ପ୍ରତ୍ୟହ ସକାଳୁ ଅଳ୍ପ ଅଳ୍ପ ନେଇ ପିଲାଙ୍କୁ ସେବନ କରାଇଲେ ସେମାନଙ୍କର କୃମି ରୋଗ ନିବାରିତ ହୁଏ ଏବଂ ଦେହ ଭଲ ରହେ। ପ୍ରତିଦିନ ରାତିରେ ଶୋଇବା ସମୟରେ ବଟା ହଳଦୀ ଲଗାଇ ଶୋଇଲେ ଭଲ ନିଦ୍ରା ହୁଏ, ଚର୍ମରୋଗ ଆଦୌ ହୁଏ ନାହିଁ, ହୋଇଥିଲେ ମଧ୍ୟ ଭଲ ହୋଇଯାଏ। ଗୁଡ଼ ସଙ୍ଗରେ କଞ୍ଚା ହଳଦୀ ରସ ମିଶାଇ ପ୍ରତ୍ୟହ ସକାଳୁ ସେବନ କଲେ ଶୀତପିତ୍ତ, କମ୍ପଜ୍ୱର, ବାତ ଜ୍ୱର, ପୀଡ଼ା, ପିତ୍ତଜ୍ୱର ପୀଡ଼ା, ଆମଦୋଷ ଜନିତ ପୀଡ଼ା ଆଦି ନିବାରିତ ହୁଏ। କଞ୍ଚା ହଳଦୀ ସଙ୍ଗରେ କିଛି ଗୋମୂତ୍ର ମିଶାଇ ପ୍ରତ୍ୟହ ସକାଳୁ ଥରେ ଲେଖାଏ ସେବନ କରିଲେ କାମଳ, ପାଣ୍ଡୁ, ଶୋଥ, ଅଲସକ, ଶୋଥ, ପିନସ, ଭଗନ୍ଦର, କୁର୍ମି, କୁଷ୍ଠବ୍ରଣ, ଅପଚା, ଅବୃତ ଓ ବିଦ୍ରୋଧି ପ୍ରଭୃତି ଭଲ ହୋଇଥାଏ। ଖଣ୍ଡେ ପରିଷ୍କାର ଧୋବକନା ଆଣି ତାକୁ ବଟା ହଳଦୀ ଗୋଳା ଜଳରେ ଭେଦାଇ ଚିପୁଡ଼ି ସେହି କନାରେ ଆଖି ପୋଛିଲେ ଆଖି ଧରା, ଆଖିରୁ ଜଳ ବହିବା, ମଇଳା ଜମିବା, ଝାପ୍ସା ଦିଶିବା, କୁଣ୍ଡାଇ ହେବା, ସର୍ବଦା ଜଳ ନିର୍ଗତ ହେବା, ଗରମ ହେବା, ଲାଲ ଦିଶିବା ଆଦି ସବୁ ପ୍ରକାରର ନେତ୍ର ରୋଗ ଆରୋଗ୍ୟ ହୁଏ। ବଟା ହଳଦୀକୁ ଦେହରେ ଲଗାଇବ, ଆଉ କିଛି ବଟା ହଳଦୀକୁ ଜଳରେ ଗୋଳି ପିଆଇ ଦେବ। କେବଳ ଏହି ଦୁଇ ପ୍ରକାର ଉପାୟ ଦ୍ୱାରା ସ୍ଥାବର ଓ ଜଙ୍ଗମ ଏହି ଉଭୟ ପ୍ରକାରର ବିଷ ପ୍ରାଣୀ ଦେହରୁ ନିବାରିତ ହୋଇଥାଏ। ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। ହେଲ୍ଥ ପାର୍କ। Health Park।